ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାଇବର ଠକେଇ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସାଇବର ଠକେଇ ନେଇ ଲୋକଙ୍କୁ ସଚେତନତା କରିଛନ୍ତି। ତେବେ ଯେଉଁ ଡିଜିଟାଲ ଆରେଷ୍ଟ ଏବଂ ଫ୍ରଡ୍ କଲ୍ ଏଇ ଯେଉଁ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନତା କରିଛନ୍ତି ଏବଂ ତା ସହିତ ଯଦି ଆପଣଙ୍କୁ କେହି ଡିଜିଟାଲ ଆରେଷ୍ଟ ଏବଂ ଫ୍ରଡ୍ କଲ୍ କହିକି ଠକେଇ କରୁଛି ତେବେ ସଙ୍ଗେ ସଙ୍ଗେ 1930ରେ କଲ୍ କରିକି ଜଣେଇବା ସହିତ ସାଇବର ଥାନାରେ ଅଭିଯୋଗ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ଏଇ ଯେଉଁ ଡିଜିଟାଲ ଆରେଷ୍ଟ କ'ଣ, ଯେଉଁ ଫ୍ରଡ୍ କଲ୍ କ'ଣ, କେମିତି ଠକେଇ ଶିକାର ହୁଅନ୍ତି ଲୋକମାନେ, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି କାହିଁକି ନା ଆଜି ଆପଣ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଦେଖିଥିବେ, ସେ ଯେଉଁଭଳି ଭାବରେ ସାଇବର ଠକେଇ ନେଇ ଚିନ୍ତା ପ୍ରକଟ କରିଛନ୍ତି, ତା ସହିତ ଯେଉଁଭଳି ଭାବରେ ଡିଜିଟାଲ ଆରେଷ୍ଟ ଏବଂ ଫ୍ରଡ୍ କଲ୍କୁ ନେଇକି ମଧ୍ୟ ଲୋକଙ୍କୁ ସଚେତନତା କରିଛନ୍ତି। ସାର୍, ପ୍ରଥମେ ଲୋକମାନଙ୍କୁ ଆପଣ କ'ଣ କହିବେ ଯେ ଡିଜିଟାଲ ଆରେଷ୍ଟ କ'ଣ ଏବଂ ଫ୍ରଡ୍ କଲ୍ କ'ଣ, ଏ ବିଷୟରେ ଲୋକମାନଙ୍କୁ ଟିକେ ସବିଶେଷ ତଥ୍ୟ ଦେବେ? ଦେଖନ୍ତୁ, ଡିଜିଟାଲ ଆରେଷ୍ଟ କ'ଣ ନା, ଯେଉଁ ଆରେଷ୍ଟରେ ଆପଣ ଆକ୍ଚୁଆଲି ପୋଲିସ ଆସିବନି ଆରେଷ୍ଟ କରିବାକୁ, ଆଉ ଆମେ ନିଜେ ନିଜେ ଘରେ ଆରେଷ୍ଟ ହେଇଯିବା, ଏଇଟା ଭର୍ଚୁଆଲ ଆରେଷ୍ଟ ଟାଇପ୍ର ଜିନିଷ। ଏଇଟା କେମିତି ହୁଏ ନା, ପ୍ରଥମେ ଆପଣଙ୍କୁ ସାଇବର ଫ୍ରଡ୍ ମାନେ କଲ୍ କରିବେ, ଚାରି ପାଞ୍ଚ ପ୍ରକାରରୁ ପ୍ରଥମରୁ ଷ୍ଟାର୍ଟ କରିବେ। ଧରନ୍ତୁ ଗୋଟେ କଲ୍ ଆସିବ ଯେ ଆପଣଙ୍କ, ଆମେ କହୁଛୁ କଷ୍ଟମ ଡିପାର୍ଟମେଣ୍ଟରୁ, ଆଉ ଆପଣଙ୍କର ଗୋଟେ ପାର୍ସଲ ଆପଣ ବାହାରକୁ ପଠାଉଥିଲେ, ସେ ପାର୍ସଲ ଭିତରେ ଇଲିଗାଲ ପାସପୋର୍ଟ ବାହାରିଲା, ଡ୍ରଗ୍ସ ବାହାରିଲା, ଆପଣ ବମ୍ବେ ଆସନ୍ତୁ। ଏଥିରେ କହିଲେ ଜଣେ ଡରିଯିବ, ତାପରେ ଦ୍ୱିତୀୟ ଥର ଆସିବେ, ଆଉ ଗୋଟେ ପ୍ରକାର ବି କଲ୍ କରନ୍ତି, ଆମେ ଟ୍ରାଫିକ୍ ଇନଚାର୍ଜ କହୁଛୁ, ବା ଆପଣଙ୍କର ଗୋଟେ, ଆପଣଙ୍କ ନାଁରେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ି ବାହାରେ ବମ୍ବେରେ ଗୋଟେ ଜାଗାରେ ଜଣଙ୍କୁ ଆକ୍ସିଡେଣ୍ଟ କରିଦେଇଛି, ସେ ଲୋକଟା ଡେଥ୍ ହେଇଯାଇଛି, ସେମିତି ବମ୍ବେକୁ ଆସନ୍ତୁ। ଆଉ ଗୋଟେ ଇଏ ବି କହିବେ, ଆମେ ଟ୍ରାଏରୁ ଫୋନ୍ କରୁଛୁ, ଆପଣଙ୍କର ଗୋଟେ ଗୋଟେ ସିମ୍ ଆପଣଙ୍କ ନାଁରେ କିଏ ଇଲିଗାଲ ସିମ୍ ନେଇଛି, ବା ଆପଣଙ୍କ ନାଁରେ ହିଁ ସିମ୍ଟା ଅଛି, ସିଏ ମନି ଲଣ୍ଡରିଂ କେସ୍ ବା ବିଭିନ୍ନ ପ୍ରକାର କେସ୍ରେ ଫସିଛି, ଏବେ ସାଇବର ଟେରୋରିଜିମ୍ କରୁଛି, ଏମିତି କହିକି ଡରେଇବେ, ସେମିତି ଆସୁନି। ଏମିତି କହିଲା ମାନେ ଲୋକମାନେ କ'ଣ ହେବେ ନା, ଲୋକମାନେ ଏଥିରେ ଡରିଯାଆନ୍ତି ଯେ କ'ଣ ହେଇଛି। ତାପରେ ସେ ବି ପ୍ରୁଫ୍ ପାଇଁ ଆପଣଙ୍କର ଗୋଟେ ଆଧାର କାର୍ଡ଼ ବି ଦେଖାଇଦେବେ, ଆଧାର କାର୍ଡ଼ ନମ୍ବର ବି କହିଦେବେ, କାହିଁକିନା ଆମର ତ ଆଜିକାଲି ସେମିତି ଆଧାର କାର୍ଡ଼ ବି ଲିକ୍ ହେଇଯାଉଛି, ଆପଣ ବହୁତ ଜାଗାରେ ଆମେ ଜେରକ୍ସ ପାଇଁ ଦେଉଛୁ, ବହୁତ ଜାଗାରେ ଆପ୍ଲାଏ କରିଦେଉଛୁ, ତାପରେ ସେ କାର୍ଡ଼ଟା ଚାରିଆଡ଼େ ଲିକ୍ ହେଇଯାଉଛି। ଏମିତି ଆପଣ ଦେଖନ୍ତୁ, ଧରନ୍ତୁ ଆପଣଙ୍କ ପାଖରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଆସିଲା, ଆମେ କୋରିଅର ବାଲାକୁ ପ୍ରୁଫ୍ ପାଇଁ ଆଧାର କାର୍ଡ଼ର କପି ଗୋଟେ ଦେଇଦେଉଛୁ, ଏମିତି ହେଇକି ପଳାଉଛି। ସେଇ ଆଧାର କାର୍ଡ଼କୁ ନେଇକି ସେ କ'ଣ କରିବେ ନା, ଆଧାର କାର୍ଡ଼ର ତ ଆମ ସବୁ ଡିଟେଲ୍ ଥାଏ ନା, ଆପଣଙ୍କର ଆପଣଙ୍କ ଆଡ୍ରେସ୍, ମୋବାଇଲ ନମ୍ବର ସବୁ ଥାଏ। ସେଠୁ ଖାଲି ଆଧାର କାର୍ଡ଼ ନମ୍ବର ଆଉ ଆମ ମୋବାଇଲ ନମ୍ବର ପାଇକି କଲ୍ କରନ୍ତି, ଆଉ କଲ୍ କଲା ପରେ ଯେତେବେଳେ ଆପଣ ଡରିଯାଆନ୍ତି, ତାପରେ ସେମାନେ ଇମୋସନାଲ ଅତ୍ୟାଚାର କରନ୍ତି। ଏଥିରେ କ'ଣ ନା, କହିବେ ଆପଣଙ୍କର ଯେହେତୁ ଆପଣ ବମ୍ବେକୁ ଜଲ୍ଦି ଯଦି ଆସି ନ ପାରିବେ, ତାହେଲେ ଠିକ୍ ଅଛି, ଆମେ ଆପଣଙ୍କ ସହିତ ବର୍ତ୍ତମାନ ଆପଣ ସ୍କାଇପ୍ ଲୋଡ଼୍ କରନ୍ତୁ, ଆମେ ଆପଣଙ୍କର ଭର୍ଚୁଆଲ ଶୁଣାଣି କରିଦେବୁ, ଆଉ ଆମେ ବି ଜାଣିଗଲୁଣି ଯେ ଆପଣଙ୍କର ଆକ୍ଚୁଆଲି ଆପଣଙ୍କ ନାଁରେ ଗୋଟେ କିଏ କ୍ରେଡ଼ିଟ୍ ସରି ଆଧାର କାର୍ଡ଼ ନେଇକି ସବୁ କରିଛି, ଆମେ ଆପଣଙ୍କୁ ମାନେ ରଫା ଦଫା କରିଦେବା କହିକି। ତାପରେ ସେ ଯେତେବେଳେ କରିବେ ମାନେ ଆପଣ ଗୋଟେ ସ୍କାଇପ୍ ଲୋଡ଼୍ କରିବେ, ଆପଣ ତାପରେ ଦେଖିବେ ଯେ ସବୁ ପୋଲିସ ମାନେ ଡ୍ରେସ୍ରେ ବସିଛନ୍ତି, ବିଭିନ୍ନ ପ୍ରକାରର ସବୁ, ସେ ଜଣେ କିଏ କହିବ ମୁଁ ବସିଛି କଷ୍ଟମ ଡିପାର୍ଟମେଣ୍ଟରୁ, କିଏ ସିବିଆଇରୁ, କିଏ କେଉଁଠୁ ସବୁ ବସିଥିବେ, ଆଉ ପୋଲିସ ଡ୍ରେସ୍ରେ ବସିଥିବେ, ଆଉ ଭାରତର ପତାକା ଲାଗିଥିବ, ଏମିତି ସବୁ ପୁରା ଲାଗିବ ଯେମିତି ଯେ ସତରେ ଗୋଟେ ପୋଲିସ ଷ୍ଟେସନରେ ସେମାନେ ଅଛନ୍ତି। ସେଇଥିପାଇଁ ହିଁ ମୋଦି ବର୍ତ୍ତମାନ ମାନେ ଏତେ ଦେଶ ସାରା ବ୍ୟାପିଲାଣି, ସେଇଥିପାଇଁ ହିଁ, ନହେଲେ ଆଗରୁ କେବେ ଦେଖନ୍ତୁ ମୋଦି ଏଇଭଳିଆ ସାଇବର କ୍ରାଇମ୍ ଉପରେ କହୁନଥିଲେ, ଏବେ ସାଇବର କ୍ରାଇମ୍ ଉପରେ କହିଲେ ମନ୍ କି ବାତ୍ରେ। ତାମାନେ ଏଇଟାରେ ଆଉ ଏଇଟା ବହୁତ ବଡ଼ ବଡ଼ ଆମାଉଣ୍ଟ ଯାଉଛି, ଆଗରୁ କ'ଣ ଆମେ 5,000-10,000 ଯାଉଥିଲା, ଏବେ ଯେଉଁ ଡିଜିଟାଲ ଆରେଷ୍ଟରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ପଳାଉଛି, ଆଉ ସେ ପୁଣି ଚାଇନା ଆଉ ପାକିସ୍ତାନକୁ ଯାଉଛି, ରିଟର୍ଣ୍ଣରେ ସାଇବର ଆମ ପ୍ରତି ଟେରୋରିଜିମ୍ ହେଉଛି, ସେଇ ପଇସା ନେଇକି ସେମାନେ ଟେରୋରିଷ୍ଟକୁ ପଇସା ଦେଉଛନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଫ୍ରଡ୍, ଆଉ ଆମେ ଆୱେର୍ ହେବା ଦରକାର ଏଇ ବିଷୟରେ। ପ୍ରଥମେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଚେତନତା କଲେ, କିନ୍ତୁ ଲୋକମାନେ, ସାଧାରଣ ଲୋକଟିଏ ଜାଣିବା ଦରକାର ଯେ ଡିଜିଟାଲ ଆରେଷ୍ଟ ବୋଲି ଗୋଟିଏ ଜିନିଷ ଅଛି କି ନାହିଁ। ଡିଜିଟାଲ ଆରେଷ୍ଟ ବୋଲି ଆମେ ତ ନାଁ ଦେଇଛନ୍ତି, ଆମେ ନାଁ ଦେଇଛନ୍ତି, ଆଗରୁ ତ ଏଇଟା ଆରେଷ୍ଟ ଆମେ ଶୁଣିଥିଲେ, ଡିଜିଟାଲ ଆରେଷ୍ଟ ହେଲାଣି, ଇଏ ବି ଷ୍ଟୋରି ହେଲାଣି, ମାନେ ଆମେ ଲାଷ୍ଟ ଏଇଟା 8-9 ମାସ କି ବର୍ଷେ ହେଲାଣି ଆମେ କହୁଛୁ ଯେ ଡିଜିଟାଲ ଆରେଷ୍ଟ ଏବେ ଗୋଟେ ଚାଲିଛି, ବହୁତ ଲୋକ ଫ୍ରଡ୍ର ଶିକାର ହେଉଛନ୍ତି। କିନ୍ତୁ ଆମର ଜନସାଧାରଣ କ'ଣ ହେଉଛନ୍ତି, ସେଇ ଜିନିଷଟା ଆୱେର୍ ହେଉନାହାନ୍ତି, ମାନେ କ'ଣ ନା, ଟିଭି ଦେଖୁନାହାନ୍ତି କି ମିଡ଼ିଆରେ, ଯେଉଁ ପ୍ରିଣ୍ଟ ମିଡ଼ିଆ ହେଉ,
ଟିଭି ମିଡ଼ିଆରେ ଆମେ କେତେ ଷ୍ଟୋରି କଲେଣି, କେତେ କେସ୍ ହେଲାଣି ଏଭଳିଆ ଡିଜିଟାଲ ଆରେଷ୍ଟ। ଜର୍ଣ୍ଣାଲିଷ୍ଟ ମାନେ ବି ଫସୁଛନ୍ତି, ପୋଲିସ ବି ଫସୁଛନ୍ତି, ମାନେ ଯେଉଁମାନେ ଫସୁଛନ୍ତି ସବୁ ଶିକ୍ଷିତ ଶ୍ରେଣୀର ଲୋକ ହିଁ ଫସୁଛନ୍ତି, କିନ୍ତୁ ସେମାନେ ଏଗୁଡ଼ା ଦେଖୁନାହାନ୍ତି। ଯଦି ଜଣେ କି ଆଗରୁ ଡିଜିଟାଲ ଆରେଷ୍ଟ ବିଷୟରେ ଟିଭିରେ ମିଡ଼ିଆରେ ଶୁଣିଥିବ, ତାହେଲେ ସେ କେବେ ଏଇଥିରେ ଫସିବନି। ତାପରେ ଟିକେ ଜେନେରାଲ ନଲେଜ୍ ଆପଣ ୟୁଜ୍ କରିବେ ଯେ ଜଣେ କାହିଁକି ମୋଦି ମାନେ ପ୍ରାଇମ୍ ମିନିଷ୍ଟର ବି ସେୟା କହୁଥିଲେ ଯେ ଇନଭେଷ୍ଟିଗେସନ୍ ଏଜେନ୍ସି ମାନେ କାହିଁକି ଆପଣଙ୍କୁ ଫୋନ୍ କରିବେ। ଯଦି ଆପଣ ଗୋଟେ ଏତେ ବଡ଼ କେସ୍ କରିଛନ୍ତି, ସିଏ ତ ଅଟୋମେଟିକ୍ ଆସିକି ରାତି ଅଧିକା ଆପଣଙ୍କୁ ନେଇକି ପଳେଇବେ ଯିଏ ଆରେଷ୍ଟ କରିବା କଥା। ଆପଣଙ୍କ ପୋଲିସ କ'ଣ ଫୋନ୍ କରିକି କହିବ ଯେ ଆପଣ ଆସନ୍ତୁ? ଆପଣଙ୍କର ସେଥିପାଇଁ ଭାବିବା କଥା। ଆଉ ଗୋଟେ ବି ଯେ RBI ବି ଆପଣ କହିବେ RBIର ଆକାଉଣ୍ଟକୁ ପଇସା ପଠାନ୍ତୁ, ଆରେ RBI ତ ଗୋଟେ ବ୍ୟାଙ୍କ ନୁହଁ, RBIର ଆକାଉଣ୍ଟକୁ କ'ଣ ପଇସା ପଠେଇବେ? ତାପରେ ଗୋଟିଏ ଜାଗାରେ RBI, CBI, କଷ୍ଟମ ସବୁ କେମିତି ସବୁ ଲୋକମାନେ ବସୁଛନ୍ତି ଯେ ଗୋଟିଏ ଜାଗାରେ? ଏଗୁଡ଼ା ସବୁ ହେଲା। ଆଉ ବି ଏମିତି ସ୍କାଇପ୍ରେ ଇନଭେଷ୍ଟିଗେସନ କେଉଁଠି ଆପଣ ଶୁଣିଛନ୍ତି ଯେ ଭର୍ଚୁଆଲ କେଉଁଠି ଗୋଟେ ଇନଭେଷ୍ଟିଗେସନ ହୁଏ? ଏଗୁଡ଼ା ସବୁ ହେଲା ଫେକ୍ ଜିନିଷ, ଖାଲି ଡରେଇବାର ବାଟ, ଡରେଇକି ଆମକୁ ନେଇଯାଉଛନ୍ତି। ଆମେ ଯେହେତୁ ଆୱେର ହେଉନାହାନ୍ତି, ଆମେ ମିଡ଼ିଆ ଦେଖୁନାହାନ୍ତି କି ନିଜେ ଅପ୍ ଟୁ ଡେଟ୍ ହେଉନାହାନ୍ତି, ଏଇ ପ୍ରକାର ଫ୍ରଡ଼ର ଶିକାର ହେଉଛନ୍ତି। ଆଉ ବହୁତ ବଡ଼ ବଡ଼ ଆମାଉଣ୍ଟ ବର୍ତ୍ତମାନ ଚାଲିଯାଉଛି ଏଇ ପ୍ରକାର ଡିଜିଟାଲ ଆରେଷ୍ଟ। ସାର୍ ଆଉ ଗୋଟିଏ ମଧ୍ୟ କହିଛନ୍ତି ଯେ ଫ୍ରଡ଼ କଲ୍କୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରିକି ଆମେ ଦେଖିବା ନିକଟରେ ଗୋଟେ ସୁନ୍ଦରପଦା କାଞ୍ଚନ ଆପାର୍ଟମେଣ୍ଟରେ ଗୋଟେ ଫେକ୍ କଲ୍ ସେଣ୍ଟର କମିଶନର ପୋଲିସର ସାଇବର ଥାନା ପୋଲିସ ଠାବ କରିଥିଲା, ତେବେ ତା'ର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ପୋଲିସ ଲକ୍ଷ୍ୟ ରଖିଛି, କିନ୍ତୁ ହୁଏତ ଏଇଭଳି ରାକେଟ୍ ସବୁଆଡ଼େ ଚାଲିଥାଇପାରେ। ନାଇଁ ନାଇଁ, ଯେଉଁ ଫ୍ରଡ଼ କଲ୍ କଥା କହିଛନ୍ତି, ବର୍ତ୍ତମାନ ସରକାର କ'ଣ କରିଛନ୍ତି, ଅଳ୍ପ ଦିନ ତଳେ ଯେଉଁ ବାହାରୁ କଲ୍ ଗୁଡ଼ା ଆସୁଥିଲା, ଇଣ୍ଡିଆର ବାହାରୁ କଲ୍ ଯେଉଁଗୁଡ଼ା ଆସୁଥିଲା, ପ୍ରାୟ 90% କଲ୍କୁ ସରକାର ତାକୁ ବ୍ଲକ୍ କରିଦେଇଛନ୍ତି ସଫ୍ଟୱେୟାର କରିକି। ବହୁତ ମାନେ ସବୁ ଟ୍ରାଏ ଆଉ ଯେଉଁ ଚାରିଟା ଆମର ଅପରେଟର ଅଛନ୍ତି, ସମସ୍ତେ ସଫ୍ଟୱେୟାର ଲଗେଇକି ସେଇଟା ପୁରା ବନ୍ଦ କରିଦେଇଛନ୍ତି। ମାନେ ଆଗରୁ କ'ଣ ହେଉଥିଲା ନା, ଫରେନ୍ରୁ କଲ୍ ଆସୁଥିଲା କିନ୍ତୁ ଦେଖାଉଥିଲା ଯେ ଇଣ୍ଡିଆ ନମ୍ବର, ସେଇ ଜିନିଷ ଯେଉଁ ଫରେନ୍ରୁ କଲ୍ ଆସିକି ଇଣ୍ଡିଆ ନମ୍ବର ହେଉଥିଲା, ସେଗୁଡ଼ାକୁ ବର୍ତ୍ତମାନ ପ୍ରାୟ 90% ବନ୍ଦ ହୋଇଯାଇଛି। ଆଉ ବି ଦେଖନ୍ତୁ, ଆପଣ ଦେଖୁଥିବେ ବର୍ତ୍ତମାନ ପ୍ରାୟ ସବୁ ଟେଲିକମ୍ ଅପରେଟର ମାନେ ଯେମିତି ଟ୍ରୁ କଲର୍ ଦେଖାଏ, ସେଭଳି ଭାବେ ବର୍ତ୍ତମାନ ଦେଖାଉଛନ୍ତି ବି ଯେ ଏଇଟା ହେଲା ସସ୍ପେକ୍ଟେଡ୍ ସ୍କାମ୍ ସ୍ପାମ୍, ଏଗୁଡ଼ା ସବୁ ଲେଖୁଛନ୍ତି ବି। ମାନେ ଧୀରେ ଧୀରେ ସେଗୁଡ଼ା ଯେଉଁ ବାହାରୁ କଲ୍ ଆସିବାଟା ବନ୍ଦ ହେଲାଣି, ଯେଉଁ ଫ୍ରଡ଼ କଲ୍। ତଥାପି ବି ବହୁତ ଗୁଡ଼ିଏ କଲ୍ ଆସୁଛି, ଏମାନେ ଫ୍ରଡ଼ ମାନେ ନୂଆ ନୂଆ ଉପାୟରେ ସିମ୍ ବକ୍ସ ୟୁଜ୍ କରିକି ସବୁ କରୁଛନ୍ତି କଲ୍। ସେଥିପାଇଁ ଆମକୁ ଗୋଟିଏ ଜିନିଷ ଆପଣ ମନେ ରଖିବା ଦରକାର ଯେ ଯଦି ଆପଣଙ୍କର ଚିହ୍ନା ପରିଚୟ ଲୋକ ନାହିଁ, ଆପଣଙ୍କ କଣ୍ଟାକ୍ଟ ଡିଟେଲରେ ନାହିଁ, ସିଏ ଆପଣଙ୍କୁ ଗୋଟେ କିଛି ଗୋଟେ ଫୋନ୍ କରିକି କହୁଛି, ଆମେ ଗୋଟେ ଅଚିହ୍ନା ଲୋକ ଫୋନ୍ କଲେ ବିଶ୍ୱାସ କାହିଁ କରିଯାଉଛନ୍ତି ଏତେ ଜଲ୍ଦି ଯେ ସିଏ ଗୋଟେ କହିବ ମୁଁ ପୋଲିସ କହୁଛି କି ଗୋଟେ କ'ଣ କେଉଁ ଗୋଟେ ଅଫର୍ ଦେଉଛି, ଆମ ବ୍ୟାଙ୍କ ମ୍ୟାନେଜର କହୁଛି, ଆମେ ବିଶ୍ୱାସ କାହିଁ କରିଯାଉଛନ୍ତି ସେଇ ଜିନିଷରେ? ଯେଉଁ ଆମେ ଟୋଟାଲ ଯିଏ ଦେଖିବେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ନାହିଁ, କିଛି ଗୋଟେ କହୁଛି ଅଫର୍ ଦେଉଛି, ଲୋଭ ଦେଖାଉଛି କିମ୍ବା ଡର ଦେଖାଉଛି, ଏ ଦୁଇଟା ଯଦି କରୁଛି ଆଉ ଫାଇନାନ୍ସିଆଲ କିଛି ଗୋଟେ କରିବାକୁ ସଙ୍ଗେ ସଙ୍ଗେ କହୁଛି, ତାହେଲେ ଆପଣ ଦେଖନ୍ତୁ ପ୍ରାଇମ୍ ମିନିଷ୍ଟର ଆଜି ବି କହିଛନ୍ତି ଯେ ଆପଣ ଟିକେ ଭାବନ୍ତୁ, ରୁହନ୍ତୁ, ସାଙ୍ଗେ ସାଙ୍ଗେ କିଛି କରନ୍ତୁନି। ଆମେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟେପ୍ ନେଇଯାଉଛନ୍ତି ଡରିକି। ଆପଣ ଟିକେ ଭାବନ୍ତୁ, ସାଙ୍ଗସାଥିକି ପଚାରନ୍ତୁ ଯେ ମୋତେ ଗୋଟେ ଏମିତି କଲ୍ ଆସିଥିଲା, ମୁଁ କରିବି କି ନାହିଁ। ଯଦି ଆପଣ ଟିକେ ଟାଇମ୍ ପାଇବେ, ଦେଖନ୍ତୁ ଆପଣ ଜାଣିଯିବେ ଯେ ଏଇଟା ଫ୍ରଡ଼ ବୋଲି, ନିଶ୍ଚୟ ଲୋକମାନେ ବି କହିଦେବେ, କିନ୍ତୁ ଆମେ ଭାବୁନାହାନ୍ତି, ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଯାଉଛନ୍ତି। ଆଉ ଦେଖନ୍ତୁ ଏଇ ଯେଉଁ ପ୍ରକାର ଫ୍ରଡ଼ କଲ୍ ଆସୁଛି, ସେସବୁ ଫ୍ରଡ଼ କଲ୍କୁ ଆପଣ ନିଜେ ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯିଏ ଅଚିହ୍ନା ଲୋକ ଫୋନ୍ କରୁଛି ତା ସହିତ ଆମେ ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ୍ କରିବାନି ବି, ସେ ବିଷୟରେ କଥାବାର୍ତ୍ତା ହେବାନି। ହ୍ୱାଟ୍ସଆପ୍ ବା SMSରେ ଯଦି କିଛି ଗୋଟେ ଲିଙ୍କ ଆସୁଛି ଅନ୍ନୋନ୍, ଆପଣ ତାକୁ ଜାଣିନାହାନ୍ତି, ସେଇ ଲିଙ୍କରୁ ଆପଣ କ୍ଲିକ୍ କରିବେ ନାହିଁ। ଏଇ 2-3 ଜିନିଷ ଯଦି ଆପଣ ମାନିବେ, ସାଇବର ଫ୍ରଡ଼ରୁ ଟୋଟାଲ ବଞ୍ଚିପାରିବେ। ଲୋକମାନେ ଏବେ ଚାହୁଁଛନ୍ତି କି ଯେ କମ୍ ସମୟରେ ଅଧିକା ଟଙ୍କା ରୋଜଗାର କରିବା ପାଇଁ, କି ଯେଉଁଥିପାଇଁ କି ଏଭଳି ଠକେଇର ଶିକାର ହେଉଛନ୍ତି, ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତେବେ ସେଇ ଲୋକମାନଙ୍କୁ ବିଶେଷ କରି ଶିକ୍ଷିତ ଲୋକମାନେ, ଆମେ ଦେଖିଛୁ ଯେଉଁ ସାଇବର ଥାନା ରହିଛି ଭୁବନେଶ୍ୱରର, ସେ ସାଇବର ଥାନାକୁ ଲୋକମାନେ ଶିକ୍ଷିତ ଲୋକମାନଙ୍କର ଧାଡ଼ି ଲାଗୁଛି, କାହିଁକିନା କିଏ ଆସୁଛି ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ, କିଏ ଯେଉଁ ଟେଲିଗ୍ରାମ ଫ୍ରଡ଼ କଥା କୁହନ୍ତୁ, କିଏ ମାନେ ବିଭିନ୍ନ ସାଇବର ଠକେଇର ଶିକାର ହେଉଛନ୍ତି, ସେଇ ଲୋକମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ଯେଉଁ ସଚେତନତା ବାର୍ତ୍ତା? ଦେଖନ୍ତୁ, ଆପଣ ମୁଁ କହିଲେ ଯାହା ପାଖରେ ଯିଏ ସାଇବର ଫ୍ରଡ଼ର ଶିକାର ହେବ, ତା ପାଖରେ ଗୋଟେ ସ୍ମାର୍ଟଫୋନ୍ଟେ ଥିବ, ହଁ, ଆଉ ସେ ଶିକ୍ଷିତ ହୋଇଥିବ, ପ୍ରାୟ ହେଲେ ହିଁ ସେ ଆପଣଙ୍କ ଯେଉଁ ସାଇବର ଫ୍ରଡ଼ ଯେଉଁଗୁଡ଼ା ହେଉଛି ସେମିତିଆ ହେଉଛି।
ଆଉ ଯେହେତୁ ଆମେ ଶିକ୍ଷିତ ଲୋକଙ୍କୁ ହେଉଛି, ଆମେ ସ୍ମାର୍ଟ ହେଉଛନ୍ତି, କିନ୍ତୁ ସ୍ମାର୍ଟ ସ୍ମାର୍ଟଲି ଆପଣ ଗୁଡ଼ା ଯେଉଁ ଯେଉଁ ମୁଁ କହୁଛି ନା, ଯେଉଁ ନୂଆ ନୂଆ ଫ୍ରଡ଼୍ ହେଉଛି, ଆମେ ସେ ନୂଆ ନୂଆ ଫ୍ରଡ଼୍ ବିଷୟରେ ଜାଣିବା ଦରକାର। ଆମେ ନ ଜାଣିଲେ କ'ଣ ହେଉଛି ନା, ଆପଣ ଭାବୁଛନ୍ତି, ଦେଖନ୍ତୁ ଡିଜିଟାଲ ଆରେଷ୍ଟ ହେଲା ଡର, ଡରରେ ପଇସା ନେଇଯାଉଛନ୍ତି। ଆଉ ଗୋଟେ ଯେଉଁ ଆପଣ ଯେଉଁ କହୁଛନ୍ତି ଟେଲିଗ୍ରାମ, ଯେଉଁଟା ଫ୍ରଡ଼୍ ଗୁଡ଼ା ହେଉଛି ମୋଷ୍ଟଲି, ଆଉ ମାନେ ଲକ୍ଷ ଲକ୍ଷ ଟଙ୍କାରେ ଯାଉଛି ସମସ୍ତଙ୍କର, ସେମାନେ ସେଇଟା ହେଲା ଲୋଭ। ଲୋଭ କ'ଣ ନା, ଆପଣଙ୍କ କହିଦେଉଛନ୍ତି, ପ୍ରଥମେ ସେ ଲୋଭ ଦେଖାଇ ଦେଉଛନ୍ତି, ଦେଖାଉଛନ୍ତି କ'ଣ, ପ୍ରଥମେ ଆପଣଙ୍କୁ ପଇସା ଦେଇଦେଉଛନ୍ତି, ପ୍ରଥମକୁ ସେ ଆପଣଙ୍କୁ 5,000, 7,000, 10,000 ଯାଏ ଟଙ୍କା ବି ଦେଇଦେଉଛନ୍ତି। ସେ ପ୍ରଥମେ ଆପଣ ଯେତେବେଳେ ପଇସାଟା ଆସିଯାଉଛି ଲୋକଙ୍କ ମନରେ, ମାନେ ଲୋଭ ବଢ଼ିଯାଉଛି, ଯଦି ମୁଁ କିଛି କରୁନି 8-10 ହଜାର ପାଇଗଲିଣି, ତାହେଲେ ମୁଁ ଏଇ କାମ ହିଁ କରିବି, ଆଉ କିଛି କରିବିନି, ବହୁତ ଇଜି ମନି ଆସିଗଲାଣି, ବଢ଼ିଆରେ ମୋତେ ପଇସା ଆସୁଛି। ସେ ଯେଉଁ ଲୋଭଟା ପ୍ରଥମେ ସେମାନେ ପକାଇ ଦେଇକି, ମାନେ ଆପଣଙ୍କୁ 10,000 କି 5,000 ଦେଇକି ଆପଣଙ୍କଠୁ 5 ଲକ୍ଷ ନେଇଯାଉଛନ୍ତି। ସେଥିପାଇଁ ଆମେ ଲୋଭରେ ବଶବର୍ତ୍ତୀ ହେବାନି, କେଉଁଠି ବି ଆମ ଏମିତି ପଇସା ଆସେନି, ମାନେ ଏତେ ଅଳ୍ପ। ଯଦି ଯେଉଁମାନଙ୍କର ଧରନ୍ତୁ, ଯଦି ଜଣେ ଆପଣଙ୍କୁ ପଇସାଟା ଦେଉଛି, କହୁଛି ମୁଁ ଡବଲ କରିଦେବି ପଇସା, ସେ ତାହେଲେ ସିଏ ନିଜେ ତା ପଇସା ଡବଲ କରୁନି, ସେ ଆପଣଙ୍କୁ କାହିଁକି ଫୋନ୍ କରୁଛି, ମାନେ ତା ନିଜର ସେ କରିପାରୁନି, ସେ କଲ୍ ସେଣ୍ଟରରେ ବସି କଲ୍ କରୁଛି, ଆପଣ ଭାବୁଛନ୍ତି ସିଏ ମୋର ଡବଲ କରିଦେବ ପଇସାଟା, କେମିତି ଗୁଡ଼ା ସବୁ ଜିନିଷ। ତାପରେ ଯିଏ ଆପଣଙ୍କୁ ଡରଉଛି ବି ଗୋଟେ ଜିନିଷ, ଆରେ ଯିଏ ଡରେଇବ, ଯିଏ କରିବା କଥା, ପୋଲିସ ଯଦି ଏତେ ବଡ଼ ଫ୍ରଡ଼, ମାନେ ଆପଣ ଗୋଟେ ଇଲିଗାଲ କାମ କରୁଛନ୍ତି, ଡ୍ରଗ୍ସ ଆପଣଙ୍କର ପାର୍ସଲରୁ ବାହାରିଲା, ତାହେଲେ ସେ ତ ଆପଣଙ୍କୁ ଆସି ସାଙ୍ଗେ ସାଙ୍ଗେ ଉଠେଇ ନେଇଯିବେ ପୋଲିସ, ଏତେ ବଡ଼ କଥା। ଆଉ ଆପଣଙ୍କୁ ସେ ଆସିକି ଫୋନ୍ କରିକି ୱେଟ୍ କରିବେ ଆପଣ ଆସନ୍ତୁ ବୋଲି ବମ୍ବେ, ସେଇଟା ବି ନୁହଁ। ସେଥିପାଇଁ ଟିକିଏ ଆମେ ଯାହା ବି ହେବ, ଟିକିଏ ଆପଣ ଗୋଟେ ନିଜର ଗୋଟେ ଜେନେରାଲ ନଜର, ଫାଷ୍ଟ ଗୋଟେ ମାନେ ନିଜର ବୁଦ୍ଧି ପ୍ରୟୋଗ କରନ୍ତୁ, ଯେ ଯେମିତି ସବୁ ଜିନିଷରେ ସାଇବର ଫ୍ରଡ଼୍, ମାନେ ଟିକିଏ ଯଦି ବୁଦ୍ଧି ଖର୍ଚ୍ଚ କରିବେ, ଆପଣ ସାଇବର ଫ୍ରଡ଼୍ରୁ ବଞ୍ଚିଯିବେ। ଧରନ୍ତୁ ଆପଣଙ୍କୁ ଫୋନ୍ ଆସୁଛି ଯେ କାଲି ଆପଣଙ୍କର ସିମ୍ ମାନେ ବନ୍ଦ ହେଇଯିବ, KYC ଦେଇନାହାନ୍ତି, ଆପଣ କହିବେ ମୋର ତ ସିମ୍ କେମିତି ସାଙ୍ଗେ ସାଙ୍ଗେ ବନ୍ଦ ହୁଏ, ସିଏ ଆପଣଙ୍କୁ 8-10 ଦିନ ଯାଏ, ପ୍ରଥମେ ଆପଣଙ୍କୁ ଇନକମିଂ ବନ୍ଦ ହେବ, ଆଉଟ୍ ଗୋଇଂ ବନ୍ଦ ହେବ, କିଛି ଦିନ ପରେ, ମାସେ ପରେ ଖଣ୍ଡେ ଆପଣଙ୍କୁ ବନ୍ଦ ହେବ, କି ଇଲେକ୍ଟ୍ରିସିଟି ଆପଣଙ୍କର କାଲି କଟା ହେଇଯିବ। ଆରେ ଇଲେକ୍ଟ୍ରିସିଟି ବି ସେମିତି କ'ଣ କଟେ, ସେ ବି ତ କେତେ ଦିନ, ମାସ ମାସ ଲୋକ ପଇସା ଦେଉନାହାନ୍ତି, ଆପଣ ଯାଇକି ବୁଝିବେ ଡିପାର୍ଟମେଣ୍ଟରେ, ଯେଉଁଠି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଯିବେ, ବୁଝିବେ ସତରେ। ମାନେ ଆମେ କ'ଣ ହେଉଛନ୍ତି, ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଯାଉଛନ୍ତି, ଯାହାଫଳରେ ଏଇଭଳିଆ ହେଉଛି, ଆଉ ଆମେ ଆୱେର ହେଉନାହାନ୍ତି। ଆମେ କେଉଁ ମିଡ଼ିଆ ହାଉସ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, କିମ୍ବା କେଉଁ TV ଦେଖିବାକୁ ଆମ ପାଖରେ ଟାଇମ୍ ନାହିଁ, ପ୍ରିଣ୍ଟ ମିଡ଼ିଆ ଆମେ ପଢ଼ୁନାହାନ୍ତି, ଯାହାଫଳରେ ଆମେ ସାଇବର ଫ୍ରଡ଼୍ ଶିକାର ହେଉଛନ୍ତି। ଆମେ ସଚେତନ ହେବାକୁ ଆମେ ଯେତେ ବି କହୁଛୁ, ଲୋକ ସଚେତନ ହେଉନାହାନ୍ତି, କାହିଁକି ନା ପଢ଼ୁତ ନାହାନ୍ତି, ଦେଖୁତ ନାହାନ୍ତି। ସେଇଥିପାଇଁ ସେ ଯାହାକୁ ତା, ଆମେ ଯିଏ ଫ୍ରଡ଼୍ ହେଉଛି, ଆମେ ତାକୁ ପଚାରୁଛୁ, ଆପଣ କ'ଣ ଆଗରୁ ଦେଖିନଥିଲେ ଡିଜିଟାଲ ଆରେଷ୍ଟ କ'ଣ, ନା ନାଇଁ ମୁଁ ଟିକେ ମୁଁ ବ୍ୟସ୍ତ ଥିଲି, TV ଦେଖିନି କି ପଢ଼ିନି କେଉଁଠି ଦେଖିଲ। କିନ୍ତୁ ଡିଜିଟାଲ ଆରେଷ୍ଟ ଆମେ ବହୁତ ମାନେ ବର୍ଷେ ହେଲାଣି ଆ ଉପରେ ଆମେ କହି ଚାଲିଛୁ, କିନ୍ତୁ କେହି ଦେଖୁନାହାନ୍ତି, ଯେଉଁମାନେ ଫ୍ରଡ଼୍ରେ ପଡ଼ୁଛନ୍ତି କେହି ଦେଖୁନାହାନ୍ତି। ସେଥିପାଇଁ ଆମେ ଆୱେର ହେବା ଦରକାର, ଆୱେର ହେଲେ ହିଁ ସବୁ ପ୍ରକାର ଫ୍ରଡ଼୍ରୁ ବଞ୍ଚିପାରିବା। ନିଶ୍ଚିତ ଭାବରେ ଆପଣ ଯେଉଁ ଡିଜିଟାଲ ଆରେଷ୍ଟ ଏବଂ ଫ୍ରଡ଼୍ କଲ୍ ବିଷୟରେ ଆପଣ ଶୁଣୁଥିଲେ, ଯେ କେଉଁଭଳି ଭାବରେ ସାଇବର ଠକ ଚାଲାକିର ସହିତ ଲୋକମାନଙ୍କୁ ମାଇଣ୍ଡ ୱାଶ୍ କରିକି କେମିତି ଟଙ୍କା ହଡ଼ପ କରୁଛନ୍ତି, ତା କେମିତି ଲୋକମାନଙ୍କୁ, ବିଶେଷ କରିକି ଶିକ୍ଷିତ ଲୋକମାନେ ସଚେତନତା ହେବାର ଆବଶ୍ୟକତା ରହିଛି। ବିଭିନ୍ନ ମଧ୍ୟ ଯେଉଁ ରହିଛି ସାଇବର ଠକେଇ ବିଷୟରେ ମଧ୍ୟ ଶିକ୍ଷା ଲାଭ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଏହାକୁ ନେଇକି ବିଶେଷ କରିକି ସଚେତନତା ହେବାର ଆବଶ୍ୟକତା ରହିଛି। ଯେତେ ସଚେତନତା ହେବେ, ସେତେ ସାଇବର ଠକେଇରୁ ଆପଣ ବର୍ତ୍ତି ପାରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।